ଦୁଇଦିନିଆ ପରିବର୍ତ୍ତିତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ପଦାଧିକାରୀ ବୈଠକ ବସିଥିଲା ଏବଂ ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ସରିସରି ଆସିଲାଣି ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି ଅପରାହ୍ନ 2:30ରେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା କାର୍ଯ୍ୟକାରିଣୀ ବୈଠକର ଉଦ୍ଘାଟନ କରିବେ ଏବଂ ବୈଠକରେ ପ୍ରମୁଖତଃ ଆପଣ ଯାହା କହିଲେ ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଆଗାମୀ ପଚିଶ ବର୍ଷ ପାଇଁ ବିଜେପି ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଛି। ଆଗାମୀ ପଚିଶ ବର୍ଷରେ କିପରି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ବିକାଶର ଉପର ବା ଶୀର୍ଷ ସ୍ତରରେ ପହଞ୍ଚାଇ ପାରିବ ତାକୁ ନେଇକି ରୋଡ୍ମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ବିଶେଷ ଭାବରେ ସେହି ପ୍ରସଙ୍ଗ ନେଇକି ଆଜି କାର୍ଯ୍ୟକାରିଣୀରେ ଆଲୋଚନା ହେବ ଏବଂ ତା ସହିତ ଯେଉଁ 24 ନିର୍ବାଚନରେ ବିଜେପି ସଫଳତାର ସହିତ ଲଢ଼େଇ କଲା ଏବଂ ସଫଳତା ପାଇଲା ମଧ୍ୟ, ଏବେ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛି, କେନ୍ଦ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ସରକାର ଗଠନ ହୋଇଛି, ତେଣୁ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ମଧ୍ୟ ଆଜି କରାଯାଇପାରେ ଏବଂ ଏହି କାର୍ଯ୍ୟକାରିଣୀ ବୈଠକରେ କେଉଁ କେଉଁ ସିଟ୍ ଗୁଡ଼ିକ ବିଜେପି ଜିତିଲା, କେଉଁ ଲୋକସଭା ଏବଂ ବିଧାନସଭା ସିଟ୍ ଗୁଡ଼ିକରେ ବିଜେପି ଜିତିଛି ଏବଂ ତା ସହିତ କେଉଁ ସିଟ୍ ଗୁଡ଼ିକରେ ବିଜେପିର ଅଳ୍ପ ଭୋଟରେ ପରାଜୟ ହୋଇଛି, କେଉଁ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କଲେ, ଏହିସବୁ ଦିଗଗୁଡ଼ିକୁ ନେଇକି ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ସାଂଗଠନିକ ପରିବର୍ତ୍ତନ ବା ସାଂଗଠନିକ ସୁଦୃଢ଼ତା ଆବଶ୍ୟକତା ଅଛି, ଭୋଟ ବ୍ୟାଙ୍କ କେମିତି ବଢ଼ିବ ଏବଂ ସଂଗଠନ ମଜବୁତ ମଧ୍ୟ ଆଉ ଗୋଟିଏ ବଡ଼ ପ୍ରସଙ୍ଗ। ବିଜେପି ଯେହେତୁ ଗୋଟିଏ ଦଳୀୟ ରାଷ୍ଟ୍ରୀୟ ଦଳ, ସେଥିପାଇଁ ସାଂଗଠନିକ ସ୍ଥିତି କିପରି ଭାବେ ବିଜେପିର ଆହୁରି ମଜବୁତ ହେବ ଏବଂ ତୃଣମୂଳ ସ୍ତରରୁ ଅର୍ଥାତ୍ ବୁଥ୍ ସ୍ତରରୁ କିପରି ଭାବେ ସାଂଗଠନିକ ଯେଉଁ ତାର ପ୍ରକ୍ରିୟା ରହିଛି ତାକୁ ଆହୁରି କିପରି ଭାବେ କ୍ରିୟାଶୀଳ କରାଯାଇପାରିବ, ଏହିସବୁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ବିଜେପି ତାର ସଂକଳ୍ପ ପତ୍ରରେ 24 ନିର୍ବାଚନ ସମୟରେ ଯେଉଁ ସଂକଳ୍ପ ପତ୍ର ତିଆରି କରିଥିଲା ସେଥିରେ ଯେଉଁ ସବୁ ପ୍ରତିଶ୍ରୁତିଗୁଡ଼ିକ ଦେଇଥିଲା ସେଗୁଡ଼ିକୁ କିପରି ଭାବେ ପର୍ଯ୍ୟାୟକ୍ରମେ ପୂରଣ କରାଯିବ। ଆପଣ ଜାଣିଥିବେ ବିଜେପି ସୁଭଦ୍ରା ଯୋଜନା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାହା ମଧ୍ୟ ଆଗାମୀ 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତା ସହିତ ବିଶେଷ କରି ଆପଣ ଜାଣିଥିବେ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ହେଉ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା, ରତ୍ନଭଣ୍ଡାର ଖୋଲାଗଲା ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ଥିଲା, ତାଙ୍କର ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା, ସେଗୁଡ଼ିକୁ କିପରି ଭାବେ ପୂରଣ କରାଯିବ ସେଥିପାଇଁ ମଧ୍ୟ ଆଜି ଆଲୋଚନା ହେବ ଏହି କାର୍ଯ୍ୟକାରିଣୀ ବୈଠକରେ। ଏବଂ ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ହେଉଛି, ଆପଣ ଜାଣିଥିବେ ବିଜେଡି ସରକାର ଯେତେବେଳେ ରହିଥିଲା ଏବଂ ବିଜେଡି ସରକାର ସମୟରେ ଆପଣ ଦେଖିଥିବେ ଯେ କେନ୍ଦ୍ରୀୟ ଯୋଜନା 25 ବର୍ଷ ଶାସନ କରିବା ପାଇଁ ଓଡ଼ିଶାରେ ଆଜିଠାରୁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। ଦୁଇଦିନିଆ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହେଉଛି, କିଭଳି ଭାବରେ ବିଜେପି ଶାସନ କରିବ ଏବଂ ବିଜେପିର ସ୍ଥିତି କେମିତି ଆଗାମୀ 25 ବର୍ଷ ପାଇଁ ମଜବୁତ ହୋଇପାରିବ, କେଉଁ କେଉଁ ନୂଆ ଯୋଜନା ମାନ ଓଡ଼ିଶାବାସୀଙ୍କୁ ଭେଟି ଦେବ ବିଜେପି, ତା ଉପରେ ନିଶ୍ଚିନ୍ତ ଭାବରେ ତ ନଜର ରହିବ। କିନ୍ତୁ ଆଜିର ବିଜେପିର ଦୁଇଦିନିଆ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ କ'ଣ ଆଲୋଚନା ହେଉଛି, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ବିଜେପି ତାର ଷ୍ଟ୍ରାଟେଜି ମେକ୍ କରୁଛି, ତା ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।